ପୁରୀ ସହର ସମେତ ଆଖପାଖ ଅଞ୍ଚଳର ବାସିନ୍ଦା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ନିମନ୍ତେ ସୁଖବର। ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନର ଅଧିକାରିଣୀ ଯୁବ ଦନ୍ତ ବିଶେଷଜ୍ଞ ଡକ୍ଟର ଶୀତଲ କୋଟ୍ନୀଙ୍କ ଅତ୍ୟାଧୁନିକ ଦନ୍ତ ଚିକିତ୍ସା କ୍ଲିନିକ୍ ରୁଟ୍ସ ଡେଣ୍ଟାଲ କ୍ଲିନିକ୍ ପୁରୀ ଭିଆଇପି ରୋଡ୍ର ପୁଲିସ ଲାଇନ୍ ବ୍ୟାରକ୍ ସମ୍ମୁଖରେ ଖୋଲିଛି। ଏଠାରେ ଟୁଥ୍ କ୍ଲିନିଂ, ଟୁଥ୍ ଫିଲିଂ, ଏସ୍ଥେଟିକ୍ ଡେଣ୍ଟିଷ୍ଟ୍ରି, ରୁଟ୍ କେନାଲ ଥେରାପି, କ୍ରାଉନ୍ସ ଆଣ୍ଡ ବ୍ରିଜେସ୍, ଡେଣ୍ଟରସ୍, ଇମ୍ପ୍ଲାଣ୍ଟସ୍, ସ୍ମାଇଲ୍ ମେକଓଭର କିଡ୍ସ ଡେଣ୍ଟିଷ୍ଟ୍ରି, ଜେରିଆଟ୍ରିକ୍ ଡେଣ୍ଟିଷ୍ଟ୍ରି, ବ୍ରେସେସ୍ ଆଣ୍ଡ ଆଲାଇନର୍ସ, ଏକ୍ସଟ୍ରାନକ୍ସ ଏବଂ ଓରାଲ କ୍ୟାନ୍ସର ସ୍କ୍ରିନିଂ ଆଦି ଦନ୍ତ ରୋଗର ଚିକିତ୍ସା ଏବଂ ମରାମତି କରାଯାଏ। ଡକ୍ଟର ଶୀତଲଙ୍କ ଜ୍ଞାନ ସମେତ ସଦା ତତ୍ପର ବନ୍ଧୁତ୍ୱପୂର୍ଣ୍ଣ ଷ୍ଟାଫ୍, ଅତ୍ୟାଧୁନିକ ଯନ୍ତ୍ରପାତି ଓ ସରଞ୍ଜାମ, ଉନ୍ନତମାନର ବିଶୋଧନ ଯନ୍ତ୍ର ଏବଂ ଚିକିତ୍ସାରେ ଶୁଦ୍ଧ ଜଳର ବ୍ୟବହାର ହେଉଛି ରୁଟ୍ସ ଡେଣ୍ଟାଲ କ୍ଲିନିକ୍ର ବିଶେଷତ୍ୱ। କ୍ଲିନିକ୍ ଉଦ୍ଘାଟନର ଅବ୍ୟାହତ ପୂର୍ବରୁ ଡକ୍ଟର ଶୀତଲ ଦୃଷ୍ଟି ପକ୍ଷରୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ସମୟରେ କ୍ଲିନିକ୍ରେ ଉପଲବ୍ଧ ଚିକିତ୍ସା ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଆମ କ୍ଲିନିକ୍ରେ କଣ୍ଟେମ୍ପରେରୀ ଆଡ଼ଭାନ୍ସଡ୍ ଆଉ ୱିଥ୍ ଏଭିଡେନ୍ସ ଯେଉଁ ଇକ୍ୱିପମେଣ୍ଟ ଅଛି, ଆମର ଯେଉଁ ଏମ୍ବିଏନ୍ସ ଅଛି, ଯେଉଁ ଡେଣ୍ଟାଲ ଚେୟାର ଅଛି, ଆମର ଷ୍ଟେରିଲାଇଜେସନ୍ ପ୍ରୋଟୋକଲ୍ସ ବି ବହୁତ ଅପ୍ ଟୁ ଷ୍ଟାଣ୍ଡାର୍ଡ଼। ଆପଣ ଆସିକି ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଫିଲ୍ କରିବେ।